ଆଜ୍ଞା, କୁଆଡ଼ୁ କୁଆଡ଼ୁ ଲୋକ ସିନା ଧାଇଁ ଆସନ୍ତି ଆମ ପୁରସ୍ତମପୁରକୁ, ହେଲେ କେତେ ଜଣ କାଳିଆ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହୋଇଯାଆନ୍ତି। କାହିଁକି ଜାଣିଛନ୍ତି? ନିଜେ ଦେଖନ୍ତୁ। ଆଜ୍ଞା, ଏଇ ଲୋକମାନଙ୍କୁ ସ୍ପେଶାଲ ଦର୍ଶନ ପାଇଁ ଆମର ସରକାର ଗୋଟେ ବାଟ କାଢ଼ିଥିଲେ। ଆଙ୍କେ ଉତ୍ତର ଦ୍ୱାର ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବାର ସୁବିଧା କରାଇଥିଲା, କିନ୍ତୁ ଏବେ ସେ ସୁବିଧାଟି ବନ୍ଦ ହୋଇଛି। ଭାବନ୍ତୁ, ଆମ ସରକାର ତ କଳିରେ ପୁରା ଆରମ୍ଭ ହୋଇଯିବ ବେଦ, ଯେଉଁଟାକି ଆପଣମାନଙ୍କର ଗୋଟେ ଗୋଟେ କ'ଣ ସେଇଟା କହୁଛନ୍ତି ସୁବିଧା ଜନସାଧାରଣମାନଙ୍କ ପାଇଁ। ମାତ୍ର ସେମାନେ କେବେ ସେଇ ଯେତେବେଳେ ଯୋଜନାଟି ବାହାର କରିଥିଲେ ଯେ ଏମାନେ ଏଇ ଭିନ୍ନକ୍ଷମମାନେ ହୁଅନ୍ତୁ, ଯେଉଁମାନେ ଚାଲିପାରୁନାହାନ୍ତି ହୁଅନ୍ତୁ, ଯେଉଁମାନେ ହ୍ୱିଲ୍ ଚେୟାର୍ରେ ଯିବା ଯୋଗ୍ୟ, ସେମାନେ ଉତ୍ତର ଦ୍ୱାର ଦେଇକି ଜଗନ୍ନାଥଙ୍କ ମନ୍ଦିର ପାଖକୁ ଯାଇପାରିବେ, ସେ ବାବଦରେ ଆମ ସରକାରୀ ଲୋକ କେବେ ବି ମନ୍ଦିରରେ ଥିବା ନନାମାନଙ୍କ ସହିତ କେବେ କଥା ହେଇନଥିଲେ। ଏଇ ଯୋଗୁଁ ସେ ଯୋଜନାଟି ଏବେ ଠପ୍ ହେଇଯାଇଛି, ଫଳରେ ଯେଉଁମାନେ ବାହାର ରାଜ୍ୟରୁ ହୁଅନ୍ତୁ, ବାହାର ଦେଶରୁ ହୁଅନ୍ତୁ ଆସୁଛନ୍ତି, ଯେଉଁମାନେ ହ୍ୱିଲ୍ ଚେୟାର ଉପରେ ଡିପେଣ୍ଡ କରନ୍ତି କି ତାଙ୍କେ ଜଗନ୍ନାଥଙ୍କ ପାଖକୁ ସେମିତି ଆକା ଯାଇପାରିବେନି। ସେମାନେ କେମିତି ଯିବେ ହେଣି? ମାଉସୀ କହିଲେଣି ତକଲିଫ ଜାସ୍ତି ହୋଇଗା ତା ଦେହରେ ବି ଗୋଟେ ପ୍ରୋବ୍ଲେମ ଅଛି କି ଯେଉଁ ହ୍ୱିଲ୍ ଚେୟାର ଜଗନ୍ନାଥ ମନ୍ଦିରଙ୍କୁ ଯାଉଛି ସେଥିରେ ରବର ଲାଗିଛି, ସେଥିରେ ଚକା ଅଛି, ସେଗୁଡ଼ାକ ମନ୍ଦିର ଭିତରକୁ ଆଲାଉଡ଼ ନୁହେଁ। ତାହିଁରେ ଆଗରୁ କ'ଣ ହେଇଥିଲା, ଗୋଟେ କାଠର ହ୍ୱିଲ୍ ଚେୟାର କରାହେଇଥିଲା, ତାକୁ ଝିକି ଝିକିକି ମନ୍ଦିର ଭିତରକୁ ନିଆ ହେଉଥିଲା, କିନ୍ତୁ ଏବେ ସେ ସୁବିଧାଟି ବି ବନ୍ଦ ହେଇଯାଇଛି। ଭାବନ୍ତୁ, ଜଣଙ୍କ ଘର ନକ ଯଦି ଅଧବାଟ ନେଇକି ଯିବ, ତାପରେ ସେତିକି ତାର ନକ ସମ୍ବଳ ନଥିଲେ ସେ କେମିତି ତାର ନକଟାକୁ ଭିତରକୁ ନେଇକି ଯିବ? ଯଦି ଲୋକ ସମ୍ବଳ ନଥିବ, ସେ ନକଟି ବାହାରେ ଛିଡ଼ା ହେଇକି ଡିଅଙ୍କୁ ମୁଣ୍ଡିଆ ମାରିବ ନା କ'ଣ କହୁଛନ୍ତି? ମୁଁ କହୁଛି ନା କ'ଣ ଭାଇନା କହିଲେଣି, କିନ୍ତୁ ଯିବାକୁ ସୁବିଧା ଥିଲା ଉତ୍ତର ଦ୍ୱାରେ, ସେ ସିଷ୍ଟମ୍ ବନ୍ଦ ହେଇକିନୁ ଏବେ ଟିକେ ହେଇଛି, ତଥାପି ଏଇଠୁ ଆସିଲା ଏଇଠି ହେଇଛି, ଏଇଠି ଯିବା ପାଇଁକା ସୁବିଧା ବନ୍ଦୋବସ୍ତ କରାହଉଛି, କିନ୍ତୁ ସେପଟେ ହେଇଥିଲେ ବେଟର ହେଇଥାନ୍ତା ନିଶ୍ଚିନ୍ତ ଆବଶ୍ୟକ। ସେଇଟା ହେଉଛି ମୁଖ୍ୟ ଜିନିଷ, ସିନା ଆମେ ଟେକି ନେଇଛୁ, ଯାହାର ସୁବିଧା ନଥିବ ସେ ନବ କେମିତି? ସେଇ ଜିନିଷଟା ସରକାରଙ୍କର ଯେମିତି ହେଇଥିଲା ସେ ଜିନିଷଟା କରିବା କଥା। ଶୁଣିଲେ ତ ଭାଇନା କ'ଣ କହିଲେ? ଆଉ ଜଣେ ଭାଇନା ବି ବାହାର ଦେଶରୁ ଆଇଛନ୍ତି, ତାଙ୍କେ ବି ବଢିଆ କଥା କହିଲେଣି। ସିଷ୍ଟମ ହେଲା ଯେ ମନ୍ଦିର ପିଛେ ସେ ବା କୋଇ ଜାଗା ସେ ଏସେ ଏକ ଟ୍ରଲି କା ମାଫିକ ଯୋ ଟ୍ରଲି ଯାଇସେ ଯା ସକତା ହୈ ମନ୍ଦିର ତକ, ୟେ ସବୁ ତ ଦର୍ଶନ କରନା ଚାହିଏ ନା, ତୋ ଥୋଡ଼ା ଓ ଜଲ୍ଦି କରନେ ସେ ଆଚ୍ଛା ହୋଗା। ତ ହମ ଚାହତେ ହେ ସରକାର କୋ ବୋଲନେ କେ ଲିଏ ୟେ ସବ ଯୋ ବଚ୍ଚା ଲୋକ ଆତେ ହେ, ଯୋ ଲୋକ ପୈଦଲ ନେଇ ଯା ସକତା ହେ, ଗୋଦ ମେ ଲେ ଯାତା ହେ ବା ବଡ଼ା ହୋ ଗିଆ ଯୋ ହମ ଲୋକ କୋ ସକତା ନେଇ ହେ, ଉ ଲୋକ କେ ଲିଏ ଥୋଡ଼ା ଏକ ତୋ ବ୍ୟବସ୍ଥା ଅଲଗ ସେ କରନା ଚାହିଏ। ଏ ସବୁ କଥା ଭିତରେ ଆଜ୍ଞା ଜଣେ ଆମକୁ ପୁରା ଠିକ ସଠିକ କଥା କହିପାରିବେ ଆଗକୁ ଏ କାର୍ଯ୍ୟ କାର୍ଯ୍ୟକାରୀ ହେବ କି ନାହିଁ? ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ସେମାନଙ୍କର ଭାଗ୍ୟରେ ଆଉନି, ମାତ୍ର ସେମାନେ ଏତେ ଦୂରରୁ ଧାଇଁ ଧାଇଁ ଆସୁଛନ୍ତି। ମାତ୍ର ଏ ବାବଦରେ ଆମ ଜିଲ୍ଲାପାଳଙ୍କୁ ଟିକେ ପଚାରିଦେବା, ମାତ୍ର ସିଏ କ'ଣ ଜାଗ୍ରତ କରି ରଖିଛନ୍ତି ଏ ଯେଉଁ କାର୍ଯ୍ୟକାରୀ ଉପରେ? ଏଇଟା ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ରହୁଛି, ଅର୍ ମନ୍ଦିର ପ୍ରଶାସନ ତରଫରୁ ଅର୍ ସବୁ ସେବାୟତ ମାନଙ୍କର ଭିତରେ ବି ଆମେ ରେଗୁଲାରଲି ଡିସ୍କସନ କରୁଛୁ। ଆଗରୁ ଯେଉଁ ରାମ୍ପ ଉତ୍ତର ଦ୍ୱାର ପଟେ କରାହେଇଛି ସେଇଟା 100% କମ୍ପ୍ଲିଟ୍ ହେଇନି, ସେଥିରେ ବି ଟିକେ ଟିକେ କିଛି କିଛି ଜାଗାରେ ମିସିଂ ଲିଙ୍କ ରହୁଛି, ପ୍ଲସ୍ କେଉଁ ପ୍ରକାରର ହ୍ୱିଲ୍ ଚେୟାର ନେଇଯିବା କଥା, କେଉଁ ମୋଡାଲିଟିଜ୍ ତାର ହେବା କଥା, ଏଇଟା ଆମର ଅଲଗା ଅଲଗା ମ୍ୟାନେଜିଂ କମିଟି ମିଟିଂ, ଛତିଶଗଡ଼ ଯେଉଁ ମିଟିଂ, ଏଇସବୁରେ ଡିସ୍କସନ୍ ବି ହେଇଛି। ବର୍ତ୍ତମାନ ଯେଉଁ ହାଇକୋର୍ଟରେ ଯେଉଁ କେସ୍ ବି ହେଇଛି ସେଇଟା ବି ଆମର ନଲେଜକୁ ଆସିଛି, ଆଗରୁ ବି ଯେଉଁ କେସେସ୍ ହେଇଛି ସେଇଟା ବି ଆମର ନଲେଜକୁ ଆସୁଛି। ଆମେ ଡେଫିନେଟଲି ପ୍ରୋଗ୍ରେସ୍ରେ ଅଛୁ, ଅର୍ ସର୍ଟଲି ମୁଁ ଆଶା କରୁଛି ସମସ୍ତଙ୍କର ସହମତିରେ, ସେବାୟତମାନଙ୍କର ଅର୍ ଟେମ୍ପଲ୍ ପ୍ରଶାସନର ସମସ୍ତଙ୍କର ସହମତିରେ ଗୋଟେ ୟୁନିଫର୍ମଲି ଆକ୍ସେପ୍ଟେବଲ୍ ମଡ଼େଲ୍ ଆମେ ଡେଭଲପ୍ କରୁ। ଜଗନ୍ନାଥ ମାତ୍ର କରନ୍ତୁ, ଯେଉଁ ଦୁଃଖୀ ରଙ୍ଗୀମାନେ ତାଙ୍କ ପାଖକୁ ଧାଇଁ ଆସୁଛନ୍ତି ପୁରସ୍ତମପୁରକୁ, ତାଙ୍କ ଉପରେ ଦୟା କରିକି ସତରେ ଏଇ ସବୁ ଜିନିଷ ଗୁଡ଼ାକ ସଠିକ୍ ଭାବରେ ଯେମିତି କଲେକ୍ଟର ସାର୍ କହିଲେ ସବୁ ହେଇଯାଉ।